ମଉସା, ଶ୍ରବଣ ପରୀକ୍ଷାରୁ ଜଣାପଡ଼ିଲା ଆପଣଙ୍କ ଦି କାନରେ ଶୁଣିବାରେ ଅସୁବିଧା ଅଛି। ଏବେ ଦି କାନରେ ମେସିନ୍ ଲଗେଇବାକୁ ପଡ଼ିବ। ମେସିନ୍ ଲଗେଇଲେ ଆପଣଙ୍କୁ କେମିତି ଭଲରେ ଶୁଭିବ ତାର ଗୋଟେ ଟ୍ରାଏଲ୍ ଏବେ ମୁଁ ଦେଉଛି। ଆପଣ ଶୁଣନ୍ତୁ, କେମିତି ଲାଗୁଛି କହିବେ। ହଁ, ଯାହା ତମର ଇଚ୍ଛା। ମେତେ ତ ଆଉ କିଛି ଶୁଭୁନି। କ'ଣ ଗୋଟେ ଲଗେଇ ଦିଅ ମେସିନ୍, କାଳେ ଶୁଭିବ। ମଉସା, ଆଜିକାଲିର ଶ୍ରବଣ ଯନ୍ତ୍ର ସବୁ କମ୍ପ୍ୟୁଟରାଇଜ୍ଡ, ତେଣୁ ଏଥିରେ ସଫଳତା 100%। ଆପଣ ଆରାମସେ ସବୁ ଜିନିଷ ଶୁଣିପାରିବେ। ଏବେ ଲଗେଇକି ଦେଖଉଛି ମୁଁ। ଏବେ ପ୍ରୋଗ୍ରାମ ହେଇଥିବା ଶ୍ରବଣ ଯନ୍ତ୍ରକୁ ମୁଁ ଆପଣଙ୍କ କାନରେ ଲଗଉଛି। ଆପଣ କହିବେ ଏବେ ଲଗେଇଲା ପରେ କେମିତି ଶୁଣାଯାଉଛି। ଠିକ୍ ଅଛି? ହଁ, ଏଥର ସବୁ ସ୍ପଷ୍ଟ ଶୁଭିଲା। ଆଗରୁ ତ କିଛି ଜଣା ପଡୁନଥିଲା। କିଏ କ'ଣ କହୁଛି, କିଏ କ'ଣ କହିଲା, କିଛି ନାହିଁ। ଏବେ ସବୁ ସ୍ପଷ୍ଟ ଶୁଣାଯାଉଛି। ଓହୋ। ହଁ, ଏଥର ସମସ୍ତଙ୍କ କଥା ଆପଣ ସ୍ପଷ୍ଟ ଶୁଣିପାରିବେ। ପ୍ରତିଦିନ ଏଇ ମେସିନ୍କୁ 6ରୁ 8 ଘଣ୍ଟା ଲଗେଇବେ ଆପଣ। ପାଣିରୁ ଦୂରେଇ ରଖିବେ, ଉଚ୍ଚ ଜାଗାରେ ରଖିବେନି ୟାକୁ। ଆଉ ସବୁବେଳେ ଶୋଇଲା ବେଳକୁ କି ଗାଧୋଇଲା ବେଳକୁ ୟାକୁ ଡବା ଭିତରେ ରଖିବେ। ଏହି ଶ୍ରବଣ ଯନ୍ତ୍ର ବା ହିୟରିଂ ଏଡ୍ 2 ବର୍ଷ ୱାରେଣ୍ଟି ସହିତ ଆସୁଛି। ତେଣୁ କିଛି ବି ଅସୁବିଧା ହେଲେ ଆମ ପାଖକୁ ଆଣି ମେସିନ୍ଟି ଦେବେ, ଆମେ ପୁଣି ସଜାଡ଼ିକି ଆପଣଙ୍କୁ ଫେରାଇଦେବୁ। ଏବେ ସବୁ କଥା କେତେ ସୁନ୍ଦର ହେଇକି ଶୁଭୁଛି ଆଉ। ଓଃ, ଧନ୍ୟବାଦ ଆଜ୍ଞା। ଲଗେଇବି ନା ଆଉ। 6ରୁ 8 ଘଣ୍ଟା ଯେଉଁ କହିଛନ୍ତି ଆପଣ, ଲଗେଇବି ମୁଁ। ହଉ ହଉ, ମୁଁ ଆସୁଛି ଆଜ୍ଞା। ନମସ୍କାର। ହଁ ହଁ ହଉ। ଠିକ୍ ଅଛି, ଏଥର ଆପଣ ଯାଆନ୍ତୁ। କିଛି ଅସୁବିଧା ହେଲେ ଆମ ମୋବାଇଲ ନମ୍ବର 9692525052ରେ କଲ୍ କରିବେ। ଠିକ୍ ଅଛି? ହଁ, ଠିକ୍ ଅଛି। କିଛି ଅସୁବିଧା ହେଲେ ମୁଁ ଆପଣଙ୍କୁ ଜଣେଇବି। ଆସୁଛି ଏଥର।